ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଦେଖିପାରୁଥିବେ, ମୁଁ ସକାଳୁ ଉଠି ଗାଧୁଆ ପାଧୁଆ କରି ବାହାରି ଯାଇଛି। ତ ଆଜି ଆମର ପ୍ଲାନ୍ ଅଛି କି ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର ବୁଲିଯିବୁ। ତ ଦେଖନ୍ତୁ, ଏଇଠି ଆମେ ଏଥର ବାହାରି ପଡ଼ିଲୁ ଫତେଗଡ଼ ରାମ ମନ୍ଦିର। ତ ଆମେ ଏଥର କିଛି ଜଳଖିଆ କରିସାରିଲା ପରେ ଫାଇନାଲି ଆସି ଟି ବ୍ରିଜ୍ରେ ପହଞ୍ଚିଗଲୁ। ତ ଆପଣମାନେ କେଉଁମାନେ ଟି ବ୍ରିଜ୍କି ଆସିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ତାପରେ ଆମେ ବାବା ସିଂହନାଥଙ୍କ ଦର୍ଶନ କଲୁ। ଦର୍ଶନ କରିସାରିବା ପରେ କିଛି ସମୟ ବୁଲାବୁଲି କଲୁ। ବୁଲାବୁଲି କରିକି ଆମେ ବାହାରି ଗଲୁ ଫତେଗଡ଼ ରାମ ମନ୍ଦିର। ତ ଆପଣମାନେ ଏବେ ଦେଖିପାରୁଥିବେ, ଆମେ ରାମ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଜୁମ୍ କରି ଦେଖାଉଛି, ରାମ ମନ୍ଦିର ଦେଖାଯାଉଛି। ଜୟ ଶ୍ରୀରାମ। ତ ଏବେ ଆମେ ଅପେକ୍ଷାର ଅନ୍ତ ଘଟିଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର। ତ ଦେଖିପାରୁଥିବେ, ଆମେ ଏବେ ଚାଲି ଚାଲି ଯାଉଛୁ ଉପରକୁ। ଗାଡ଼ିରେ ଯାଇଥାନ୍ତୁ, କାରଣ ଯେହେତୁ ପୋଲିସ ତଳେ ଥିଲେ, ପୋଲିସ ଆମକୁ ଜଗିଥାନ୍ତେ, ତ ସେଥିପାଇଁ ଗାଡ଼ିଟାକୁ ଦୂରରେ ଥୋଇ ଦେଇକି ଆସିଛୁ। ତ ଦେଖନ୍ତୁ, ଆମେ ଏଥର ଉପରକୁ ଯାଉଛୁ। ଉପରକୁ ଚାଲି ଚାଲି ଯିବାକୁ ପଡ଼ୁଛି। ତ ଦେଖନ୍ତୁ, ଆମେ ଏବେ ଅଧାରୁ ଅଧିକ ବାଟ ଉପରକୁ ଚାଲିକି ଆସି ସାରିଲୁଣି। ତ ତଳକୁ ଉଣ୍ଡି ଦେଲା ଖୁଣୁ ଭାଇ ମୁଣ୍ଡ କ'ଣ ହେଇଯାଉଛି। ତ ଦେଖନ୍ତୁ, ଆମେ ବହୁତ ଉପରକୁ ଆସିଛୁ ଭାରି। ତ ମୋ ସାଙ୍ଗମାନେ ଆଉ ଚାଲି ପାରୁନଥିଲେ, ତ ସେଥିପାଇଁ ସେ ଟିକେ ବସି ପଡ଼ିଛନ୍ତି। ତାପରେ ଫାଇନାଲି ଆମେ ଆସି ପୁରା ଉପରେ ପହଞ୍ଚିଗଲୁ। ତ ପହଞ୍ଚି ସାରିବା ପରେ ଦେଖନ୍ତୁ, ସବୁ ଦୋକାନ ବଜାର ମଧ୍ୟ ଅଧା ଅଧି ବନ୍ଦ ହେଇସାରିଲାଣି, ଆଉ କିଛିଟା ଦୋକାନ ପତ୍ର ଖୋଲା ଅଛି। ତ ଦେଖିପାରୁଥିବେ, ବହୁତ ଜୋରସୋରେ ଖରା ମଧ୍ୟ ହେଉଛି। ତ ଆଉ ଟିକେ ଗଲେ ମନ୍ଦିର ବନ୍ଦ ହେଇଯିବ। ତ ଆମେ ଏଥର ଜଲ୍ଦି ଜଲ୍ଦି ଯିବା ଭାରି ମନ୍ଦିର ଆଡ଼କୁ। ତ ଦେଖନ୍ତୁ, କିଛିଟା ଭକ୍ତମାନେ ବି ଦେଖି ସାରି, ଦର୍ଶନ କରି ଠାକୁରଙ୍କ ଘରକୁ ଫେରୁଛନ୍ତି। ତ ଏଇଠି ତଳେ କିଛି କାମ ଚାଲୁଅଛି। ଏଇଟା କ'ଣ ହେଉଛି ତ ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଦେଖିପାରୁଥିବେ, ଆମେ ଏଥର ଆସିଲୁ ଭାରି ମନ୍ଦିର ପାଖକୁ। ତ ଆମେ ଏଠି ଚପଲ ଥୋଇକି ଯାଉଥିଲୁ, ଜଣେ ଭାଇ ଡାକିଲେ କି କହିଲେ, ଭାଇ, ଏ ଚପଲ ଆଣିକି ଚପଲ ଷ୍ଟାଣ୍ଡରେ ଥୋଇଦିଅ। ତ ଆମେ ଚପଲ ଷ୍ଟାଣ୍ଡ ଯଦି ନ ଥୋଇଥାନ୍ତୁ, ସେ ନେଇକି ଲୁଚେଇ ଦେଇଥାନ୍ତେ। ତ ଆମେ ମଧ୍ୟ ଦେଖିଲୁ, ଯେଉଁମାନେ ଚପଲ ନେଇ ଚପଲ ଷ୍ଟାଣ୍ଡରେ ନ ଥୋଉଛନ୍ତି, ତାଙ୍କ ଚପଲ ନେଇକି ଫିଙ୍ଗି ଦେଉଛନ୍ତି କି ଲୁଚେଇ ଦେଉଛନ୍ତି। ତ ଆମେ ନେଇ ଚପଲ ଷ୍ଟାଣ୍ଡରେ ଚପଲ ଥୋଇ ଦେଇକି ଆସିଲୁ ଭାରି। ତ ଆପଣମାନେ ବି ଯେକୌଣସି ମନ୍ଦିରକୁ ଯାଉଛନ୍ତି, ଚପଲ ଷ୍ଟାଣ୍ଡ ଦେଖିଲେ ସେଠାରେ ଷ୍ଟାଣ୍ଡରେ ନେଇ ଚପଲ ଥୋଇ ଦିଅନ୍ତୁ, ନହେଲେ ତ ଫିଙ୍ଗିଦେବେ ନେଇ। ତ ଦେଖନ୍ତୁ, ଆମେ ସେଇ ଫାଇନାଲି ଏଥର ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଠି ରାମ ମନ୍ଦିର ଦେଖାହେଲାଣି। ତ ଚାଲନ୍ତୁ ଯିବା ଏଥର ମନ୍ଦିର ଭିତରକୁ। ତ ଦେଖନ୍ତୁ ଭାଇ ବାହାରର ଦୃଶ୍ୟ, ଜୋରରେ ବର୍ଷା ବି ଆସିଲାଣି। ଜଲ୍ଦି ଜଲ୍ଦି ଠାକୁରଙ୍କ ଦର୍ଶନ କରି ଆମେ ଏବେ ଘରକୁ ବାହାରି ଯିବା। ତ ଦେଖନ୍ତୁ, ଉପରୁ ତଳକୁ ଉଣ୍ଡି ଦେଲେ ମୁଣ୍ଡ କ'ଣ ହେଇଯାଉଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ଇଏ ହେଉଛି ହନୁମାନ ମନ୍ଦିର। ତ ଏଇଠି କିଛି ଯଜ୍ଞ ଚାଲୁଥିଲା। ତ ଏପଟ ସାଇଡ଼ରେ ମହାଯଜ୍ଞ ପାଇଁ ମଣ୍ଡପ ତିଆରି କରାଯାଉଥିଲା। ତ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ କି ଫଟୋ ଉଠାଇବା ଆଲାଉ ନାହିଁ। ସେଥିପାଇଁ ମନ୍ଦିର ଭିତରେ ଫଟୋ ଫଟୋ ଉଠେଇ ହେଲାନି କି ଭିଡ଼ିଓ ମଧ୍ୟ କରିହେଲା ନାହିଁ। ତ ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ବାହାରର ଦୃଶ୍ୟ ଦେଖେଇବି। ଉପରେ ଠିଆ ହେଇକି ତଳକୁ ଉଣ୍ଡି ଦେଲେ ମୁଣ୍ଡ କ'ଣ ହେଇଯାଉଛି। ତ ବାହାରର କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ତ ମେଘ ବି ଆସିଲାଣି, ଆମେ ଜଲ୍ଦି ଜଲ୍ଦି ବୁଲିକି ପଳେଇବା। ତ ଦେଖନ୍ତୁ, ବାହାର ତଳକୁ ଦେଖାଗଲେ, ତଳକୁ ଉଣ୍ଡି ଦେଲେ ତଳକୁ ଯେମିତି କିଛି ଦେଖାଯାଉ ନାହିଁ। ତ ଦେଖନ୍ତୁ, ଚାରିପାର୍ଶ୍ୱରେ କିଭଳି ଗଛ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆମେ ଏଥର ବାବା ଭୋଳାନାଥଙ୍କ ମନ୍ଦିରକୁ ଯିବା। ତ ଇଏ ଦେଖନ୍ତୁ, ଇଏ ହେଉଛି ମହାଦେବଙ୍କ ମନ୍ଦିର। ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି ଏହି ମନ୍ଦିର। ତାପରେ ଆମେ ଯାଇ ମହାଦେବଙ୍କୁ ଦର୍ଶନ କଲୁ। ତ ଆମେ ଏବେ ମହାଦେବଙ୍କ ଦର୍ଶନ କରିସାରିଲୁ। ତ ଆପଣମାନେ ବି ଦେଖିପାରୁଥିବେ, କେତେ ଜୋରେ ବର୍ଷା ଆସିଲାଣି, କଳାହାଣ୍ଡି ମେଘ। ତ ଆମେ ଏବେ ଜଲ୍ଦି ଜଲ୍ଦି ଘରକୁ ବାହାରି ପଡ଼ିବା ଦର୍ଶନ କରିସାରି। ତ ଏ ଦେଖନ୍ତୁ, ମନ୍ଦିର ଚାରିପାର୍ଶ୍ୱରେ କେତେ ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି। ତ ଆମେ ତାପରେ ଏଇଠି ଯିବା ହାରି ପ୍ରଭୁ ଶ୍ରୀ ଗଣେଶଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଆମେ ଏବେ ପ୍ରଭୁ ଶ୍ରୀ ଗଣେଶଙ୍କ ଦର୍ଶନ କରିସାରିଲୁ। ତ ଏବେ ତାପରେ ଏବେ ଯିବା ଆମେ ଠାକୁରଙ୍କ ରୋଷେଇଶାଳ। ତ ଇଏ ଦେଖନ୍ତୁ, ଇଏ ହେଉଛି ଠାକୁରଙ୍କ ରୋଷେଇଶାଳ, ଯେଉଁଠିକି ପ୍ରତିଦିନ ଖାଇବା ପ୍ରସ୍ତୁତ କରାହୁଏ ଓ ଦିନ ଦ୍ୱିପହରରେ 2ଟା ବେଶିକି ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ପ୍ରତ୍ୟେକ ଦିନ ପ୍ରଭୁ ଏଇଠୁ ଅବଢ଼ା ଖାଇଥାନ୍ତି। ପ୍ରତ୍ୟେକ ଦିନ 2ଟାରେ ମନ୍ଦିର ବନ୍ଦ ରୁହେ। ସେଇ ମନ୍ଦିର ବନ୍ଦ ଭିତରେ ପ୍ରଭୁ ତାଙ୍କ ଭୋଜନ କରିଥାନ୍ତି। ତ ଆମେ ଏବେ ସବୁ ମନ୍ଦିର ଦର୍ଶନ କରିସାରିଲୁ, ଯେମିତିକି ଶ୍ରୀରାମ ମନ୍ଦିର, ହନୁମାନଙ୍କ ମନ୍ଦିର, ପ୍ରଭୁ ଶିବଙ୍କ ମନ୍ଦିର ଓ ଗଣେଶଙ୍କ ମନ୍ଦିର। ସବୁ ମନ୍ଦିର ବୁଲାବୁଲି କରିସାରିବା ପରେ ଏଠାରେ ଦେଖିଲୁ କି ଜଣେ ଭାଇ ଆମ ଫଟୋ ଉଠାଉଥିଲେ। ତ ତାଙ୍କୁ ଡାକିକି ଆମେ କିଛି ଫଟୋ ଉଠାଇ ନେଇଥିଲୁ। ତ ଫଟୋ ଉଠାଇ ସାରିଲା ପରେ ଆମେ ଏବେ ବାହାରିଗଲୁ ଆନନ୍ଦ ବଜାର। ତ ବେଶୀ ଲୋକ ନଥିବାରୁ ଆନନ୍ଦ ବଜାର ବନ୍ଦ ଥିଲା। ତ ଇଏ ଦେଖନ୍ତୁ, ଇଏ ହେଉଛି ଆନନ୍ଦ ବଜାର। ତ ଫାଇନାଲି ଆମେ ଏବେ ସବୁ ମନ୍ଦିର ଦର୍ଶନ କରିସାରିଲୁ। ତ ଆମେ ଏବେ ଘରକୁ ଯିବୁ, ଯେହେତୁ ଜୋରରେ ବର୍ଷା ଆସିଲାଣି, ଘରକୁ ନଗଲେ ବାଟରେ ଓଦା ହେଇଯିବୁ। ତ ଆମେ ଏବେ ଚାଲିଲୁ ଘରକୁ। ଚପଲର ବି ଚପଲ ଷ୍ଟାଣ୍ଡରେ ଥୋଇ ଦେଇଥିଲୁ, ତ ଆମେ ଏବେ ଚପଲ ଷ୍ଟାଣ୍ଡରୁ ଚପଲ ଯାଇ ଆଣିବୁ ହାରି। ତ ଆମେ ଏବେ ଚପଲ ଷ୍ଟାଣ୍ଡରୁ ଆମ ଚପଲ ନେଇ ଘରକୁ ଆସିଲୁ ହାରି। ତ ଆପଣମାନେ କୁହନ୍ତୁ, କିଏ କେତେ ଥର ରାମ ମନ୍ଦିର ଆସିଛନ୍ତି? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିଦିଅନ୍ତୁ ଏଇ ଚ୍ୟାନେଲକୁ। ତ ଆପଣମାନେ ଯିଏ ବି ଫତେଗଡ଼ ରାମ ମନ୍ଦିର ବୁଲିବାକୁ ଯାଇନାହାନ୍ତି, ତ ବହୁତ ବଢ଼ିଆ ଜାଗା, ସମସ୍ତେ ଯାଇ ଥରେ ଲେଖେ ବୁଲିକି ଆସନ୍ତୁ ହାରି। ତ ଫାଇନାଲି ଆମେ ଏବେ ଆସିଲୁ ହାରି ତଳକୁ। ତ ତଳକୁ ଗାଡ଼ି ନେଇକି ବାହାରି ଗଲୁ ଘରକୁ। ତ ଏଇ ଭିଡ଼ିଓଟା ଏଇଠି ରଖୁଛି। ଦେଖା ହେବା ଆଉ ଏକ ବ୍ଲଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।